না রাতি পাইল অষ্টমী ମୋ ଭଳି କୁଟି କୁଟି ସାନ ପିଲାମାନେ ବିନା ଡ୍ରେସ୍ ଆମେ ଖାଲି ପିଠା ଖାଉଛୁ ଆଉ ବଡ ମଝିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ଖାଲି ସାଇକେଲ ଟହଲ ମାରୁଛି ଆମେ କଣ ସାନ ହବାଟା ଭୁଲ ଆରେ ଯଦି ଅଷ୍ଟମୀ ପର୍ବ ବାହାର କଲ କାହିଁ କଲ ଆମ ଘର ସାନ ତମକୁ କଣ ଭଲ ଲାଗୁଛି ଏ ଦୁନିଆ ଆଗରେ ଆମ ହଉଛି ଏତେ ହିନ୍ଦୀମାନ ହେ ଭଗବାନ ଆମ ପାଇଁ କର କିଛି କଥା କହିଥାନ ନହେଲେ ହାରିଦେବ ଆମ ଜୀବନ ବଡ ପୁଅ ବଡ ଝିଅ ମାନେ ଆଜି ଆନନ୍ଦରେ ନାଚି ଉଠନ୍ତି ମା ହାତ ବଢା ଏଣ୍ଡୁରି ପିଠାରୁ ସୁଆଦର ମଜା ନିଅନ୍ତି। साला ये दुख का खत्म नहीं होता बे।